କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ ଆଉ ହାତରେ ବାନ୍ଧିଲେ ପରଶୁରାମ। ର ମୁହୂର୍ତ୍ତକୁ କିଭଳି ପାଳନ କରିବେ? ମୋ ବାପା, ମୋ ମା। ମୁଁ ତ ଘରେ ଥିଲି, ଖବର ପାଇଲି, ମୋ ପରିବାର ସାଙ୍ଗରେ ଏବଂ ଆସନ୍ତାକାଲି ମୋର ପ୍ରତ୍ୟେକଟି ଦର୍ଶକ ବନ୍ଧୁଙ୍କ ସାଙ୍ଗରେ, ମୋର ଦର୍ଶକ ଭଗବାନମାନଙ୍କ ସାଙ୍ଗରେ କାଲି ଦେଖା ହବ। କାଲିଠୁ ମଞ୍ଚସ୍ଥ ହବ ତୁ ମୋ ବଜରଙ୍ଗୀ। ବଜରଙ୍ଗୀର ଗୋଟେ ଡାଇଲଗରୁ ଆରମ୍ଭ କରନ୍ତୁ। କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ ଆଉ ହାତରେ ବାନ୍ଧିଲେ ପରଶୁରାମ। ଆସନ୍ତାକାଲି ପୁଣି ରଙ୍ଗ ମାରିବେ। ଏ ଯୋଉ ତୁଣ୍ଡି ଲାଗିଥିଲା ଆପଣଙ୍କର ସଂଳାପରେ, ତୁଣ୍ଡରେ ତୁଣ୍ଡି ଲାଗିଥିଲା, ଖୋଲି ଯାଇଛି ତ, ସଂଳାପ ଅନର୍ଗଳ ପୁଣି ଆସିବ? ଆଜ୍ଞା। ତ କଣ କହିବେ ଦର୍ଶକ ମାନଙ୍କୁ? ପ୍ରତ୍ୟେକ ଦର୍ଶକ ଭଗବାନମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ତାଙ୍କ ଭଲ ପାଇବା, ଆଶୀର୍ବାଦ ମୋ ସାଙ୍ଗରେ ଏମିତି ଥାଉ। ଯାତ୍ରା କରିବା। ଆପଣଙ୍କ ଯାତ୍ରା ପାର୍ଟି ଯେତେ ଦିନ ପଡ଼ିଥିଲା, ଆପଣ 8 ତାରିଖରୁ ମଞ୍ଚ ଚଢ଼ି ନାହାନ୍ତି ଆଜି ପର୍ଯ୍ୟନ୍ତ। ଆପଣଙ୍କ ପାର୍ଟି ଲସ୍ କରୁଛି ଯୁଆଡ଼େ ଯାଇଛି। କଳା ଯାତ୍ରା କମିଟି ମାନେ ପଇସା ଦେଇନାହାନ୍ତି। ଆପଣଙ୍କ ପଇସା କାଟିଦେବେନି ତ ଯାତ୍ରା ପାର୍ଟି ପ୍ରଯୋଜକ ସଞ୍ଜୀବ ପାଢ଼ୀ? ମୁଁ ତ ତିନିଟା ପେଣ୍ଡାଲ ଜମା ଯାତ୍ରା କରିଛି ତୁ ମୋ ବଜରଙ୍ଗୀ। କିନ୍ତୁ ସିଂହବାହିନୀ ତ ରଜରୁ ଯାତ୍ରା କରି କରିକି ଆସିଲେଣି ନା, ତ ସବୁ ସେମାନଙ୍କ ଲସ୍ କରୁଥିଲେ କି? ନାଇଁ, ଆପଣ ଯୋଉ ଜାନୁଆରୀ 5 ତାରିଖରୁ ଚଢିଲେ, ଜାନୁଆରୀ 5 ତାରିଖ ପଟୁ ଯୋଉ ସବୁ ଯାତ୍ରା କମିଟି ବୁକିଂ କଲେ ଯେ ପିୟୁଷ ଆସିବେ, କିନ୍ତୁ ପିୟୁଷ ଆଉ ଚଢି ପାରିଲେ ନାହିଁ। ପିୟୁଷ ତ ଡିସେମ୍ବର ଆଗରୁ ବି ଯୋଉ ସବୁ କ୍ୟାମ୍ପ ହେଇଥିଲା, ସେଥିରେ ବି ନଥିଲେ। କିନ୍ତୁ ସିଂହବାହିନୀ ତା ସ୍ଥାନ, ତାର ଲୋକପ୍ରିୟତା ସେମିତି ବଜେଇ ରଖିଛି। ଯେମିତି ସେତେବେଳେ ଚାଲିଥିଲା, ଏଇ କିଛି ଦିନ ହବ ମଧ୍ୟ ସେମିତି ଚାଲିଥିଲା। ଆଉ ସବୁବେଳେ ଯେ ଜୟ ହବ, ଆର ବି କିଛି ମାନେ ନାହିଁ। ବେଳେ ବେଳେ ପରାଜୟର ବି ସ୍ୱାଦ ଚାଖିବା ଦରକାର। ଆଜି ଯଦି ଲୋକ ହେଇନାହାନ୍ତି, ସେ ସ୍ୱାଦ ମଧ୍ୟ ଚାଖିବା ଦରକାର। ଯୋଉଦିନ ଲୋକ ହାଉସଫୁଲ ଅଛନ୍ତି, ସେ ସ୍ୱାଦ ମଧ୍ୟ ଚାଖିବା ଦରକାର। ଯେହେତୁ ଏତେ ଦିନ ଘରେ ବସି ପଡ଼ିଲେ, ମାଲିକ ପଇସା କାଟିଦେବେନି ତ ଆପଣଙ୍କ ପାରିଶ୍ରମିକ? ଜାଣିନି ବାବୁ, ସେମିତି ନୁହଁ। ବାବୁ ବହୁତ ଭଲ, ସେମିତି କୌଣସି କଥା ନାହିଁ। ପଇସା ପାଇବେ? ପଇସା ପତ୍ରଟି କୌଣସି କଥା ନାହିଁ। ପ୍ରଥମେ ଖୁସି ହଉଛି ଆମେ ଯାତ୍ରା କରିବା। ପଇସା କାଟିଦେବେ, ବାବୁ ସେମିତିଆ ମଣିଷ ନୁହନ୍ତି ଯେ। ବାବୁ କହୁଛନ୍ତି ଆପଣଙ୍କର ଏଇଟା ଷଡଯନ୍ତ୍ର ଗୋଟେ କରାହେଇଥିଲା ସିଂହ ବାହିନୀକି ଭାଙ୍ଗି ଦେବା ପାଇଁ। ବାବୁ ଯଦି ଏ କଥା କହିଥାନ୍ତି, ସିଏ କଣ ଅନୁଭବ କରିଥିବେ ବୋଲି କହିଥିବେ। ତେଣୁ ବାବୁ କେତେ ବଡ ମଣିଷ, ତାଙ୍କର ଅଭିଜ୍ଞତା, ତାଙ୍କ ସେ ସବୁକୁ ନେଇ ସେ କହିଥିବେ। କିନ୍ତୁ ମୋ ବୟସ, ମୋ ଅଭିଜ୍ଞତାକୁ ନେଇ ଏତେ ବଡ କଥାଟା କହିବାଟା ଭୁଲ ହେଇଯିବନି? ସଞ୍ଜୀବ ପାଢ଼ୀ କହୁଛନ୍ତି ଯୋଉଠିକି ତାଙ୍କ ପାର୍ଟିରେ ଯେତେବେଳେ କାହ୍ନା, ଟିକି, ଅଜୁ, ଆପୁ ଏମିତି ସାତ ଜଣ କଳାକାର ପଇସା ନେଇଛନ୍ତି, ଫେରେଇ ନାହାନ୍ତି, ଏକାଉଣ୍ଟରେ ବି ଫେରେଇ ନାହାନ୍ତି। ଆପଣଙ୍କ ବିରୁଦ୍ଧରେ ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ଯୋଉ କାର୍ଯ୍ୟାନୁଷ୍ଠାନ ନେଲା, କୋର୍ଟକୁ ଗଲା, ଆପଣଙ୍କୁ ହଇରାଣ ହରକତ କରାଗଲା, ସଞ୍ଜୀବ ପାଢ଼ୀ ସମାନ ଭାବରେ ସେଇ କଳାକାରମାନଙ୍କୁ, ଯୋଉମାନେ ସିଂହବାହିନୀ ଛାଡ଼ିକି ଏବେ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି ବା ଶ୍ରୀମନ୍ଦିରରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର କି? ପଇସା ଫେରେଇ ନାହାନ୍ତି, ଚୁକ୍ତି ଖିଲାପ କରିଛନ୍ତି। ସମସ୍ତେ ମୋର କଳାକାର ଭାଇ ଭଉଣୀ। ମୁଁ ତ କେବେ ଚାହିଁବିନି ଯେ ମୁଁ ଯୋଉ ପରିସ୍ଥିତିର ସାମ୍ନା କଲି, ଏ ପରିସ୍ଥିତିର ସାମ୍ନା କୋଉ ବି କଳାକାର ଭାଇ ଭଉଣୀ କରନ୍ତୁ ବୋଲି, ଏଇଟା ମୁଁ କେବେ ଚାହିଁବିନି। ବାବୁ କଣ କରିବେ ସେ କଥା ମୁଁ ଜାଣିନି। ଯଦି ମୋ ନଜରକୁ ଆସେ, ମୁଁ ତ ନିହାତି ମନା କରିବି। କାହିଁକି ନା ଏ ବହୁତ କଷ୍ଟସାଧ୍ୟ କାମ, ଏ କୋର୍ଟ ଫୋର୍ଟ କାମ ବହୁତ କଷ୍ଟ। ତ ଖଣ୍ଡଗିରି ମେଳାଟା ଆପଣଙ୍କର ଗୋଟେ ସ୍ୱପ୍ନର ମେଳା। ଖଣ୍ଡଗିରି ପୂର୍ବରୁ ଆପଣ ପାଇଗଲେ ଅର୍ଡର ଯେ ଆପଣ ମଞ୍ଚ ଚଢିବେ। ତ ଖଣ୍ଡଗିରି ଯୋଉ ଦର୍ଶକ ଆସନ୍ତି, ଖଣ୍ଡଗିରି କମିଟି ମାନଙ୍କୁ କଣ କହିବେ? ଖଣ୍ଡଗିରି କମିଟି ଆମର ତ ରଘୁ ଭାଇଙ୍କ କମିଟି। ଆଉ ଖଣ୍ଡଗିରିରେ ଯାତ୍ରା କରିବି, ଏଇଟା ହଉଛି ମୋ ପାଇଁ ସବୁଠୁ ବଡ ଖୁସିର କଥା। କାହିଁକିନା ଦ୍ୱନ୍ଦ୍ୱ ଭିତରେ ଥିଲି, ଯାତ୍ରା କରିପାରିବି କି ନାହିଁ। ଗୋଟେ ଅଫସୋସ ରହିଯାଇଥାନ୍ତା ଏ ବର୍ଷ। କଣ ବି କରି ହେଇଥାନ୍ତା, ଯଦି ନ ବି ହେଇଥାନ୍ତା କଣ କରି ହେଇଥାନ୍ତା? ତେଣୁ ଖଣ୍ଡଗିରିରେ ଯାତ୍ରା କରିବା, ଏଇଟା ହଉଛି ସବୁଠୁ ବଡ ଖୁସି ମୋ ପାଇଁ। ଠିକ ଅଛି, ଶୁଣୁଥିଲେ ପିୟୁଷ ତ୍ରିପାଠୀଙ୍କର ପ୍ରତିକ୍ରିୟା। ଖଣ୍ଡଗିରିରେ ଯଦି ନ କରିପାରିଥାନ୍ତେ ଅଭିନୟ, ତାହେଲେ ତାଙ୍କର ଇଏ ଗୋଟେ ଅଫସୋସ ରହିଥାନ୍ତା ବା କରିଥାନ୍ତେ ବା କଣ। ତ ଏଇ ଯୋଉ ଦ୍ୱନ୍ଦ୍ୱ ଭିତରେ ଆଜି ସମାଧାନ ହେଇଛି ଏବଂ କୋର୍ଟର ରାୟ ଆସିଛି ଏବଂ ସେ ଅଭିନୟ କରିବା ପାଇଁ ତାକୁ ଅନୁମତି ମିଳିଛି। ସେ ଉତ୍ସବ ଯୋଉ ବିଜୟ ଉଲ୍ଲାସ ଉତ୍ସବ, ସେ ଆଜି ତାଙ୍କ ପରିବାର ସହିତ।